ଖାଉଛୁ ହେବଲା ଏରେ କିଏ ଆଣିଥିଲା କଣ ମୁହଁ ବୁଲେଇ ଦଉଛୁ କିଏ ଆଣିଥିଲେ ବାବୁଜୀ କହୁନୁ କିଏ ଆଣିଥିଲେ କିଟି ଆଜି ବାବା ଆଉ ଭାଇ ବଡ଼ ଭାଇ ଆଉ ଜିତୁ ଆସିଥିଲେ ଏରା ସବୁ ଝିଅ ପାଇଁ ନେଇକି ଆସିଛନ୍ତି ସବୁବେଳେ ଯେତେବେଳେ ବି ଆସନ୍ତି କିଛି ନା କିଛି ଚଟପଟା ଜିନିଷ ଧରିକି ଆସନ୍ତି ବାବା ଦେଖୁନାହାନ୍ତି ଏଠି ମୋ ଝିଅ ବି ସେଥିରୁ ଖାଉଛି ଗୋଟେ ପ୍ୟାକେଟ୍ ମୁଗ ଯାଇ ସବୁ ମୁଡ଼କି ଆଉ ଏଇଟା ମିକ୍ସଚର ବୋଧେ ଲେସ୍ ଏଇଟା ଅମୃତଭଣ୍ଡା ବି ବାବା ନେଇକି ଆସିଛନ୍ତି ବାବାରେ କେଡ଼େ କେଡ଼େ ଅମୃତଭଣ୍ଡା ସାଧା ମିକ୍ସଚର ଧରିକି ଆସିଛନ୍ତି ଗୋ ମାନେ ରାଗ ସହିତ ସାଧା ଦୁଇଟା ମିଶେଇ ଦେବେ ଦେଖୁନ ବାବା ସବୁ ଚଟପଟା ଜିନିଷ ଧରିକି ଆସିଛନ୍ତି ଏଇଟା ସବୁ ତମେ ଖାଅ ସେଇଥିପାଇଁ ଏଇଟା ଚୁଡ଼ା ଡାଲଚିନି ଭଳିଆ ନୁହେଁ ସେଟା ଏମିତି ଗୋଟେ ମୁଡ଼କିଟା ଆଉ ଏମିତି ଲମ୍ବାଳିଆ ଗୋଟେ ଆଉ ମୁସମୁସ୍ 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 କିଟି ଥରେ ମୁଗ କହିଥିଲେ ଯେ ବାବା ମୁଗ ଭାବୁଛନ୍ତି କିନ୍ତୁ ଦେଖିଲାଣି ଏ ବେଶୀ ମୁଗ ଖାଉନି ଚକୋଲେଟ୍ ତ ସେ ଚୋବେଇ ସାରିଲାଣି ଆଉ ନା ତ ଚକୋଲେଟ୍ ଆଉ ନାହିଁ ଚକୋଲେଟ୍ ମୋ ପେଟ ଭିତରେ ସେତିକି ନୁହେଁ ଏଠି ଆମର ବାବା ଆହୁରି ନେଇକି ଆସିଛନ୍ତି ମୋ ପାଇଁ ଶ୍ରୀମଦ୍ ଭଗବତ ଗୀତା ବହି ଆଉ ଇଏ ହେଉଛି ଆମର ହନୁମାନ ଚାଳିଶା ନୂଆ ବହି ଧରିକି ଆସିଛନ୍ତି ମୋ ପାଖରେ ନଥିଲେ ସେ ବହି